ହାଏ ଫ୍ରେଣ୍ଡସ୍, ମୁଁ ରାଜୁ ଆପଣଙ୍କୁ ସ୍ୱାଗତ କରୁଛି ସତ୍ୟ ସନାତନ ବ୍ଲଗ୍ ଚ୍ୟାନେଲକୁ। ଆଜି ପବିତ୍ର ଦିନରେ ଏକ ପବିତ୍ର ସ୍ଥାନକୁ ବୁଲିବା ପାଇଁ ଯିବା, ଯାହାର ନାଁ ହେଉଛି କୁଦାନଗରୀ। ଏହି ସିଦ୍ଧଭୂମି କୁଦାନଗରୀରେ ମୁନି ଋଷିମାନଙ୍କର ପ୍ରତିମୂର୍ତ୍ତି ସବୁ ରହିଛି ଏବଂ ଅନେକ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ମଧ୍ୟ ରହିଛି। ଆସନ୍ତୁ ମୋ ସାଙ୍ଗରେ ଏବଂ ରାସ୍ତା କଡ଼ରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଟିକେ ନଜର ଦେଉଥାନ୍ତୁ। ସାଙ୍ଗମାନେ, ଏହି ହେଉଛି ସେଇ ସିଦ୍ଧଭୂମି କୁଦାନଗରୀ। ଏଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟର କୌଣସି କମି ନାହିଁ। ସବୁଆଡ଼େ ଗଛଲତା ବୃକ୍ଷ ଭରପୁର ହୋଇ ରହିଛି। ଏହି ସିଦ୍ଧଭୂମି କୁଦାନଗରୀ ଚିତ୍ରୋତ୍ପଳା ନଦୀ କୂଳରେ ଅବସ୍ଥିତ। ଯାହାର ଅନେକ ଜନ୍ମର ପୁଣ୍ୟ ଥିବ, ସେ ଏହି ସ୍ଥାନରେ ପାଦ ଦେଇପାରିବ। ଆଜି ବଡ଼ ସୌଭାଗ୍ୟର ଦିନ, ଆମେ ସେ ସିଦ୍ଧଭୂମିରେ ପାଦ ଥୋଇଛେ। ତେବେ ସାଙ୍ଗମାନେ, ଭିଡ଼ିଓକୁ ସ୍କିପ୍ ନ କରି ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ। ଆସନ୍ତୁ, ଆଗକୁ ସବୁ ଭଲ ଭଲ ଜିନିଷ ଦେଖିବା। ଇଏ ହେଉଛି ଅତିଥି ଭବନ। ଏଠି ଦୂର ଦୂରାନ୍ତରୁ ଆସୁଥିବା ଅତିଥିମାନେ ବିଶ୍ରାମ କରନ୍ତି। ଆଉ ଟିକେ ଆଗକୁ ଯାଇ ଦେଖିବା କ'ଣ କ'ଣ ସବୁ ରହିଛି। ଏଠି କିଛି ଲେଖା ହେଇଛି। ପୀଠରେ ଦୈନନ୍ଦିନ ଅନ୍ନପ୍ରସାଦ ନିମନ୍ତେ ଯୋଗାଯୋଗ କରନ୍ତୁ। ଅସ୍ଥି ବିସର୍ଜନ, ପିଣ୍ଡଦାନ ଏ ପୀଠରେ କରାଯାଏ। ବଣଭୋଜି ପାଇଁ ରୋଷେଇ ସାମଗ୍ରୀ ଏଠାରେ ମିଳେ। ଏ ନମ୍ବର ଦେଇଛନ୍ତି, ଆପଣ ସୁବିଧା ହେଲେ କଲ୍ କରିପାରିବେ। ଏବେ ଆସନ୍ତୁ ଦେଖିବା ଏ ସିଦ୍ଧଭୂମିର ମୁଖ୍ୟ ମନ୍ଦିର। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ଉପସ୍ଥିତ ଅଛନ୍ତି। ସେ ଯୁଗଳ ମୂର୍ତ୍ତି ହୋଇ ଅଛନ୍ତି। ଏବେ ଆଗକୁ ଆସନ୍ତୁ, ଏକ ମହାନ ସନ୍ଥଙ୍କୁ ଦର୍ଶନ କରିବା। ଏ ହେଉଛନ୍ତି ଶ୍ରୀ ଶ୍ରୀ ପରୀକ୍ଷିତ ମହାରାଜା ମନ୍ଦିର। ସାଧୁମାନଙ୍କୁ ଆଧ୍ୟାତ୍ମିକ ଭାଷାରେ ମହାରାଜା ବୋଲି ଉଚ୍ଚାରଣ କରନ୍ତି, କାରଣ ସେ ଇନ୍ଦ୍ରିୟମାନଙ୍କୁ ଦମନ କରିଛନ୍ତି। ସେ କୌଣସି ଇନ୍ଦ୍ରିୟ ସୁଖରେ ସାମିଲ ନୁହନ୍ତି। ସେ ସାଧୁ, ତେଣୁ ତାଙ୍କୁ ମହାରାଜା ବୋଲି ଉଚ୍ଚାରଣ କରାଯାଏ। ଏ ହେଉଛି ହନୁମାନ ମନ୍ଦିର। ଶ୍ରୀରାମ ଭକ୍ତ ହନୁମାନ ଏଠାରେ ବିରାଜମାନ ଅଛନ୍ତି। ଅତି ସୁନ୍ଦର ପ୍ରତିମାଟିଏ। ହନୁମାନଙ୍କ ମନ୍ଦିର ଅତି ସୁନ୍ଦର ହୋଇଛି। ଏବେ ଆମେ ଆଗକୁ ଯିବା, ଆଉ ସବୁ କ'ଣ କ'ଣ ରହିଛି ଦେଖିବା। ଦୂରରୁ ମନ୍ଦିରଟି ଅତି ସୁନ୍ଦର ଦେଖାଯାଉଛି। ଏ ହେଉଛି ଶ୍ରୀରାମ ମନ୍ଦିର। ଭଗବାନ ଏଠି ସ୍ୱୟଂ ଆବିର୍ଭୂତ ଅଛନ୍ତି। ଦୁଇ ପଟରେ ହନୁମାନ ଅଛନ୍ତି। ମନ୍ଦିର ପହଡ଼ ପଡ଼ିଥିବାରୁ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତଥାପି ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ଦର୍ଶନ କରାଇବା ପାଇଁ। ଏବେ ଆଗକୁ ଯିବା। ଚାରିଆଡ଼େ ଗଛଲତା ଭରପୁର ହୋଇଅଛି। ଏ ହେଉଛନ୍ତି କାଳିଆ ସର୍ପ ଏବଂ ଶ୍ରୀକୃଷ୍ଣ ତାଙ୍କ ଉପରେ ଛିଡ଼ା ହେଉଛନ୍ତି। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ କାଳିଆକୁ ଦଳନ କରିଥିଲେ, ସେ ପ୍ରତିମୂର୍ତ୍ତି ଏଠି ତିଆରି ହେଇଛି। ଆଉ ଟିକେ ଆଗକୁ ଯାଇ ଦେଖିବା ଏ ଜଙ୍ଗଲ ଭିତରେ ଆଉ ସବୁ କେଉଁ କେଉଁ ପ୍ରତିମୂର୍ତ୍ତି ଅଛି। ଏଠାରେ ଶ୍ରୀକୃଷ୍ଣ ଅଛନ୍ତି ଧ୍ୟାନମଗ୍ନ ଅବସ୍ଥାରେ ଏବଂ ତାଙ୍କ ମସ୍ତକରେ ସର୍ପ ଘୋଡ଼ାଇ ରଖିଛନ୍ତି। ଏଠି ଜଣେ ମା ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଅତି ବୃଦ୍ଧ ମଣିଷଟିଏ, ଏବେ ବି ତାଙ୍କ ମନରେ ଭକ୍ତି ଜାଗ୍ରତ ଅଛି। ଏଠି 8ଟି ବୃନ୍ଦାବତୀ ଅଛନ୍ତି। ଏ ହେଉଛି ମହାଦେବଙ୍କ ମନ୍ଦିର। ମହାଦେବ ସବୁ ସ୍ଥାନରେ ସବୁ ଜାଗାରେ ଅବସ୍ଥାନ କରୁଛନ୍ତି। ଏମିତି କୌଣସି ଜାଗା ନାହିଁ, ପବିତ୍ର ସ୍ଥାନ ନାହିଁ, ସେଠାରେ ମହାଦେବ ନଥିବେ। ଏ ଛୋଟିଆ ମନ୍ଦିରଟିଏ, ମାଙ୍କ ମନ୍ଦିର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ସିଦ୍ଧଭୂମି କୁଦାନଗରୀ। ଆଉ ଟିକେ ଆଗକୁ ଯାଇ ଦେଖିବା ଆଉ କ'ଣ ରହିଛି। ଏ ହେଉଛି ସେହି ମହାନ ସନ୍ଥ ଶୁକମୁନି, ଯେ ଏଠି ତପ ଅବସ୍ଥାରେ ଅଛନ୍ତି। ତାଙ୍କର ସମାଧିସ୍ଥଳ ଏହି ସ୍ଥାନଟି। ଦେଖନ୍ତୁ, ଅତି କୋମଳ ପ୍ରତିମୂର୍ତ୍ତିଟିଏ। ଏ ପବିତ୍ର ସ୍ଥାନରେ ବୁଲୁଥିଲା ବେଳେ ଆମକୁ ମଧ୍ୟ ଭୟ ଟିକେ ଲାଗୁଥିଲା, କାରଣ ଚାରିଆଡ଼େ ଘଞ୍ଚ ଜଙ୍ଗଲ, କେହି କୁଆଡ଼େ ଦେଖା ନାହାନ୍ତି। ଯୁଆଡ଼େ ଦେଖିବ ସିଆଡ଼େ ନିକାଞ୍ଚନ ଦେଖାଯାଉଛି। ଏ ହେଉଛି ନଈବନ୍ଧ। ଚିତ୍ରତୋଳା ନଦୀବନ୍ଧ କରରେ ଏହି ସ୍ଥାନଟି ଅବସ୍ଥିତ। ଏହି ରାସ୍ତାରେ ଆମେ ଆଗକୁ ଯିବା। ଏଠି ପାଣି ଟ୍ୟାପଟି ରହିଛି। ଦୂର ଦୂରାନ୍ତରୁ ଆସୁଥିବା ଅତିଥିମାନେ ଏଠି ପାଣିର ବ୍ୟବହାର କରନ୍ତି। ପିଇବା ପାଣି ମଧ୍ୟ ରହିଛି। ଏଠି ଡଷ୍ଟବିନ୍ଟି ଅଛି। ସ୍ୱଚ୍ଛ ଭାରତ ଅଭିଯାନକୁ ନେଇ ଏ ଡଷ୍ଟବିନ୍ଟି ତିଆରି କରାଯାଇଛି। ଏଠି ସବୁଠାରୁ ପ୍ରସିଦ୍ଧ କଥା ହେଲା କାଜୁ ବଣ। ଏଠାରେ କାଜୁ ବଣର ଅଭାବ ନାହିଁ। ଏ ଚିତ୍ରତୋଳା ନଦୀ ପଠାରେ ଭରପୁର ଅଛି କାଜୁ ଗଛ। ଏଠାରେ ବଣଭୋଜି ପାଇଁ ପ୍ରସିଦ୍ଧ ଜାଗା ବୋଲି ଓଡ଼ିଶାରେ ନାମକରଣ ଅଛି। ଦେଖନ୍ତୁ, ନଦୀର ଦୃଶ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖାଯାଉଥିବ। ପବିତ୍ର ନଦୀଟିଏ ଅତି ସୁନ୍ଦର ଦେଖାଯାଉଛି। ନଦୀରୁ ପାଣି ଏବେ ଟିକେ କମିଯାଇଛି। ଏଠି ସବୁ ମନ୍ଦିରର ସେବାକାରୀ ଏବଂ ସାଧୁମାନେ ରହୁଛନ୍ତି। ଏଇ ରାସ୍ତାରେ ଆମେ ଆଗକୁ ଯିବା। ନଦୀ ପଠାଟିଏ, ସେଥିପାଇଁ ବାଲି ଭରପୁର ରହିଛି। ଏହି ଦୃଶ୍ୟ ଯେଉଁ ଦେଖୁଛନ୍ତି, ଏ ହେଉଛି ଆକୁଳିଆ ବାବାଙ୍କ ମଠ। ଆକୁଳିଆ ବାବାଙ୍କର ଅତି ପ୍ରିୟ ଗୋମାତା, ତେଣୁକରି ବହୁ ପରିମାଣରେ ଏଠି ଗୋମାତା ଅଛନ୍ତି। ଏ ହେଉଛି ଆକୁଳିଆ ବାବାଙ୍କର ସମାଧି ପୀଠ। ଏଇଠି ତାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଆଉ ଟିକେ ଆଗକୁ ଯାଇ ଦେଖିବା ଆଉ ସବୁ କ'ଣ କ'ଣ ରହିଛି। ଏ ଗୋଟେ ବଟ ବୃକ୍ଷ। ବଟ ବୃକ୍ଷ ଉପରେ ହନୁମାନ ଅଛନ୍ତି। ଏ ସାଇଡ଼ରେ ମା ପର୍ଣ୍ଣମାସୀ ଅଛନ୍ତି। ନିମ ଗଛ ତଳେ ମା ପର୍ଣ୍ଣମାସୀ ଧ୍ୟାନର ସହିତ ବସିଛନ୍ତି। ଏ ହେଉଛି ହନୁମାନଙ୍କ ମନ୍ଦିର। ସଙ୍କଟମୋଚନ ଶ୍ରୀରାମ ଭକ୍ତ ଶ୍ରୀ ଶ୍ରୀ ହନୁମନ୍ତ ମହାରାଜ ଏଠି ଅବସ୍ଥାନ କରୁଛନ୍ତି। ତାଙ୍କର ମହିମା ଅପାର। ସେ ଶ୍ରୀରାମଙ୍କର ପରମ ଭକ୍ତ। ତାଙ୍କୁ ଆମେ ଦର୍ଶନ କରି ଅତି ସୌଭାଗ୍ୟ ମନେ କରୁଛେ। ଏ ହେଉଛି ଯାତ୍ରା ପଡ଼ିଆ। ମାଘ ସପ୍ତମୀରେ ବହୁ ଆଡ଼ମ୍ବରରେ ଯାତ୍ରା ଅନୁଷ୍ଠିତ ହୁଏ ଏଠାରେ। ଏ ମଠର ଗୋମାତା ମାନେ ଚରୁଛନ୍ତି। ଏ ସାଇଡ଼ରେ ଶନି ମନ୍ଦିରଟି ଅଛି। ଶ୍ରୀ ଶନିଦେବଙ୍କ ମନ୍ଦିର ପହଡ଼ ପଡ଼ିଥିବାରୁ ଆମେ ଭିତରକୁ ଏଣ୍ଟ୍ରି କରିପାରିଲୁ ନାହିଁ। କୌଣସି କାରଣରୁ ଗେଟ୍ଟି ବନ୍ଦ ଅଛି। ଏବେ ଆମେ ଆସିଛେ ଆଉ ଗୋଟେ ପବିତ୍ର ମନ୍ଦିରକୁ। ଏଇ ସାଇଡ଼ରେ ଚେୟାର ଗୁଡ଼ିକ ପଡ଼ିଛି। ସେପଟେ ଯେଉଁ ଘର ଦେଖାହେଉଛି ସେ ହେଉଛି ବିଶ୍ରାମସ୍ଥଳୀ ଅତିଥିମାନଙ୍କର। ଏ ହେଉଛି ଆଶ୍ରମ। ଏ ହେଉଛି ଘଟଗାଁ ବାସିନୀ ମା ତାରିଣୀଙ୍କ ମନ୍ଦିର। ତାଙ୍କ କୃପା ଅପାର, ମମତାମୟୀ ମା ଏଠି ଉପସ୍ଥିତ ଅଛନ୍ତି। ଏବେ ଆମର ବୁଲା ସରିଛି। ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆପଣ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ଟେ ଦେବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।